ଆଜିର ଏହି ପବିତ୍ର ମହାବିଶ୍ୱ ସଂକ୍ରାନ୍ତି ଦିବସରେ ତଥା ହନୁମାନ ଜୟନ୍ତୀ ଦିବସରେ ଆଜି ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛୁ। ମୁଁ ଶ୍ରୀ ବିନୋଦ କୁମାର ପାଣିଗ୍ରାହୀ, ସଭାପତି ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସ ଓଡ଼ିଶା ତଥା ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆମ ସଂଘ ତରଫରୁ ମୁଁ ସାଧାରଣ ଜନତାଙ୍କ ସ୍ୱର ପ୍ରତିପାଦନ କରୁଛି। ବର୍ତ୍ତମାନ এই ସମୟରେ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଇଲେକ୍ସନ ଆସୁଛି। ଇଲେକ୍ସନ ଆସିବା ପୂର୍ବରୁ ନେତା ମନ୍ତ୍ରୀ ଯେତେ ପଲିଟିକାଲ ଦଳ ଯେତିକି ସେ ସ୍ୱାଧୀନ ଦଳ ହଉ ସମସ୍ତଙ୍କର ଆଭିମୁଖ୍ୟ ରହିବ ଲୋକଙ୍କ ପାଇଁ କିଛି କରିବୁ, ଲୋକଙ୍କୁ କହିବ। ଆଜି ପର୍ଯ୍ୟନ୍ତ ଯେତେ କହିଛନ୍ତି କରିଛନ୍ତି କି କରିନାହାନ୍ତି। ହେଲେ ଇଲେକ୍ସନ ଆସିଲା ସମସ୍ତେ କହୁଛନ୍ତି, ହେଲେ କ'ଣ କରିନାହାନ୍ତି ଆମେ ସମୀକ୍ଷା କରିବା। ଦେଖ, ଗରିବ ଲୋକମାନଙ୍କ ପାଇଁ ସମସ୍ତେ କହିକିରି ଟିକଟରେ ଭୋଟ ନେଉଛନ୍ତି। ଗରିବଙ୍କୁ ଘର ଦେବୁ, ଗରିବଙ୍କୁ ଚାଉଳ ଦେବୁ, ପଇସା ଦେବୁ, ଟଙ୍କା ଦେବୁ, ଭତ୍ତା ଦେବୁ, ସବୁ କହି ନେଇଯାଉଛନ୍ତି। ଟଙ୍କା ବି ଆସୁଛି, କେନ୍ଦ୍ର ସରକାର ଆସୁଛି, ରାଜ୍ୟ ସରକାର ଆସୁଛି। ସେ ଟଙ୍କା ପ୍ରପର ୟୁଟିଲାଇଜ ହେଉଛି କି, ପ୍ରକୃତରେ ଗରିବ ପାଉଛି କି? ଗରିବର ଡେଫିନେସନ ହେଲା ଯିଏ ପ୍ରକୃତରେ ଗରିବ ତାର ଗୋଟେ ଲିଷ୍ଟ ପ୍ରିପାରେସନ ହଉ। ହେଲେ ଯିଏ ପାଇଛି ସେ ଗରିବ। ଆମେ ଧରିବା ଯିଏ ପାଇଛି ସେ ଗରିବ। ହେଲେ ଯିଏ ପାଇଛନ୍ତି, ଯାହା ଯାହା ଫେସିଲିଟି ପାଇଛନ୍ତି ତା କାନ୍ଥରେ ଲେଖା ହଉ। ତା ଯିଏ ପାଇଛି, ଇଏ ଘର ପାଇଛି, ପେନସନ ପାଇଛି, ଚାଉଳ ପାଉଛି, ଟଙ୍କା ପାଉଛି, ଯାହା ପାଇଛି ତା କାନ୍ଥରେ ଗୋଟେ ବୋର୍ଡ କରି ଲେଖା ହଉ। ହେଲେ ଯଦି ପ୍ରକୃତି ଧନୀ ଲୋକଟା ହେଇଥିବ ସେ କାଲି ସରେଣ୍ଡର କରିଦେବ, ଯାକ ତା ଆସି ସରେଣ୍ଡର କରିଦେବ। ଗରିବ ଧନୀ ବାଛି ହେଇଯିବେ। ସରକାର ଏଇଟା କରିବା ଦରକାର। ସରକାର କରୁନି ଆଜି ପର୍ଯ୍ୟନ୍ତ। ଆମେ ବହୁତ ଡିମାଣ୍ଡ କରୁଛୁ। ଆମର ସଂସ୍ଥା ତରଫରୁ, ଆମର ଅନୁଷ୍ଠାନ ତରଫରୁ ଆମେ ବହୁତ ଥର ଏଇଟା ଡିମାଣ୍ଡ କରୁଛୁ, ଚାରିଆଡ଼େ ଲେଖିକି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। କାହିଁକି ହଉନି ନା ସରକାର ଦେଖୁଛନ୍ତି। ସରକାରର କ'ଣ, ସରକାର କ'ଣ ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ନା ପ୍ରଧାନମନ୍ତ୍ରୀ ଦେଖୁଛନ୍ତି? ଏଇ ଯୋଉ ଗୋଟେ ଚେନା ଚାମଡ଼ା ଅଛନ୍ତି, ଏଇ ଯୋଉ ସରକାରୀ ପ୍ରଶାସନିକ ବ୍ୟବସ୍ଥା ଯୋଉ ଅଫସର ମାନେ ଅଛନ୍ତି, ଏମାନେ ପ୍ରକୃତ କଥାଟାକୁ ଦେଖିବା ପାଇଁ ତାକୁ ସମୟ ନାହିଁ। ତାଙ୍କେ ଗାଡ଼ି ଘୋଡ଼ା ସରକାର ଦେଇଛି ବୁଲିକିରି ଚାରିଆଡ଼େ ତାଙ୍କର ରାଜନୀତି କରିବାକୁ, ତାଙ୍କ ନିଜର ପରିବାରର କଥା ବୁଝିବା ପାଇଁ ସରକାର ସବୁ ଫେସିଲିଟି ଦେଉଛି। କିନ୍ତୁ ଗରିବ ଲୋକଙ୍କ ପାଇଁ କୋଉ ଗାଁକୁ ଯାଇକି ନାଇଟ୍ ହୋଲ୍ଡ କରିକିରି ଗାଁର କାହିଁ ଏ ଗାଁରେ 1ରୁ 100 ନମ୍ବର ବେନିଫିସିଆରି ଲିଷ୍ଟ ତିଆରି କରନ୍ତୁ ଦେଖିବା। 1 ନମ୍ବର ରାମ ପାଢ଼ୀ, 2 ନମ୍ବର ଶ୍ୟାମ ସାହୁ, କ'ଣ ନା ଗରିବ ଲିଷ୍ଟର 1 ନମ୍ବର। 100 ଲୋକର ନାଁ କାହିଁ ତିଆରି କରନ୍ତୁ ଦେଖିବା। କିରି ଛାଣି ହେଇଯିବନି, ସବୁ ଜାଗା ଛାଣି ହେଇଯିବ। ସବୁ ଯେତିକି ବେନିଫିଟ୍ ପାଇଛନ୍ତି ସବୁ କଟି କଟି ପଳେଇବେ। ଯେମିତି ମଝିରେ ହେଇଥିଲା ସବୁ କାର୍ଡ ଫେରେଇଲେ, ଫେରେଇଲା 2-3 ବର୍ଷ ସବୁ କାର୍ଡ ଫେରେଇଲାଣି, ପେନାଲ୍ଟି ପଡିଲା ବୋଲି। ତେଣୁକରି ଏଇଟା କାନ୍ଥବାଡ଼ରେ ଲେଖା ହଉ। ଗରିବର ସମୀକ୍ଷା, ଗରିବର ସଂଜ୍ଞା ନିରୂପଣ ହେଇଯିବ। 1। 2 ହେଲା, ଖାଲି ଗରିବ ଲୋକଙ୍କ ପାଇଁ କ'ଣ ସରକାର ଅଛି? ମଧ୍ୟବିତ୍ତ ଲୋକଙ୍କୁ ନବ ଟ୍ୟାକ୍ସ, ଗରିବ ଲୋକଙ୍କ ପାଇଁ ଖାଲି ସହଯୋଗ କରିବ। ଗରିବ ଲୋକ ନା ଟଙ୍କା ଆଣିକିରି ପ୍ରଭାବଶାଳୀ ବ୍ୟକ୍ତିମାନେ ସବୁ ଖାଇ ଚାଲିବେ। କୋଉ ଗରିବ ଗୋଟେ ପାଉଛି? ଖାଇ ଚାଲିଲେ ଗୋଟେ ଗାଁ। କେତେ ଗରିବ ଲୋକ ଘର ପାଇନାହାନ୍ତି, କେତେ ଲୋକ ଘର ପାଇନାହାନ୍ତି, କେତେ ଲୋକ ସୁବିଧା ପାଇନାହାନ୍ତି। ଗୋଟେ ଗାଁକୁ ଯାଇ, ଗୋଟେ ଗାଁକୁ ଆଖି ବୁଝି ଗୋଟେ ଗାଁ ତଳକୁ ସମୀକ୍ଷା କରିବା, ଦେଖିବା କି ସିରିଏଲ ଲିଷ୍ଟରେ ସବୁ ପାଇଛନ୍ତି ଦେଖିବା। ନାହିଁ। ଇଏ ଗଲା ଗରିବଙ୍କ ସମସ୍ୟା ବିଷୟରେ। ବର୍ତ୍ତମାନ ଆସିଲା ମଧ୍ୟବିତ୍ତ କଥା। ମଧ୍ୟବିତ୍ତ କିଏ? ମଧ୍ୟବିତ୍ତ ଛୋଟ ଚାକିରିଆ, ଗୋଟେ 2 ଏକର 3 ଏକର ଜମି ଥିବା ଚାଷୀ, କମ୍ପାନୀ ଚାକିରି କରୁଛନ୍ତି, ସେମାନେ ଏବେ କ'ଣ ହେଇଛି? ତାଙ୍କୁ ଶୋଷଣ କରାଯାଉଛି। କେମିତି ଶୋଷଣ କରାଯାଉଛି? 87 ପ୍ରକାର ଟ୍ୟାକ୍ସ ପକେଇଦେଲେ। ଇଭେନ୍ ଚାଉଳ ଭାଜିକିରି, ମୁଢି ଭାଜିକିରି ବିକିଲେ ମଧ୍ୟ ଟ୍ୟାକ୍ସ, ପରିବା ବିକିଲେ ଟ୍ୟାକ୍ସ, ଧାନ ବିକିଲେ ଟ୍ୟାକ୍ସ, ଜମି ବିକିଲେ ଟ୍ୟାକ୍ସ। ଆଉ ଗଲା ସେଟା କିଏ ବିକୁଛି? ଗରିବ ଲୋକ ତ ନାହିଁ, ସେ ବିକିବନି। ଧନୀ ଲୋକ ତ କିଣିବ, ତାର ପଇସା କଥା ହେଇଛି। ମଧ୍ୟବିତ୍ତ ଲୋକ ମୁଣ୍ଡ ଉପରେ ପଡ଼ିଲା କ'ଣ ନା ତାର ଝିଅ ବାହାଘର କରିବ, ଗୋଟେ ଭରଣ୍ଟେକି 100-200 ଡେସିବେଲ ଜମି ବିକିବ। ସେ ବିକିବାକୁ ଯେତେବେଳେ ଗଲାବେଳକୁ ଜମି ରେଟ୍ଟା ବିକୁଥିବ 2 ଲକ୍ଷକୁ, ସରକାର ରେଟ୍ କରିଥିବ ତାର ନେଉଥିବ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ। କ'ଣ? ତୁ ଟ୍ୟାକ୍ସ ଦେ।
এই ତହସିଲଦାର ଆଉ ସବ୍ ରେଜିଷ୍ଟ୍ରାର ମାନେ ଏଇଟା କରିଛନ୍ତି, ଯୋଉଟା କି ଗରିବ ମଧ୍ୟବିତ୍ତ ଲୋକ ଜମି ବିକି ପାରୁନାହାନ୍ତି, ମରିଗଲେଣି। ଯଦି ବିକିବେ କଣ ହବ ନା ଟ୍ୟାକ୍ସ ଦେବେ, ଟ୍ୟାକ୍ସ ଦେବେ, ପଇସା ଟ୍ୟାକ୍ସ ସରିଯିବ, କାହିଁ ବିକିବେ? ହେଲେ ଯଦି ପଇସା ଟ୍ୟାକ୍ସ ଦେବା ପାଇଁ ଜମିଟା ବିକିନା ତା ଝିଅ ବାହାଘର ଜମିଟା ବିକିବ, ଏ ପ୍ରଶାସନ କଣ ଜାଣୁଛି? ତେଣୁକରି ଏ ଜମି ଉପରେ ବର୍ତ୍ତମାନ ଯୋଉ ଅବସ୍ଥା କଲେଣି ସରକାର ମାନେ କିଏ? ସରକାର ନବୀନ ପଟ୍ଟନାୟକ କରୁନାହାନ୍ତି କି ମୋଦି କରୁନାହାନ୍ତି, ଏଇ ପ୍ରଶାସନ ତଳ ଲେବଲ ଅଫିସର ମାନେ, ଏଇ ସବ୍ ରେଜିଷ୍ଟ୍ରାର ଆଉ ତହସିଲଦାର, ଏଇ RI, ଏମାନେ ଯୋଉ ତଳ ଲେବଲରେ ଯୋଉମାନେ ସ୍କୁଟିନି କରୁଛନ୍ତି, ସ୍କୁଟିନିଟା ଆଇନ କାନୁନ ଅନୁସାରେ ଦେଖୁନାହାନ୍ତି, ତାଙ୍କୁ ସମୟ ନାହିଁ, ସେ ଭିତରେ ପଶୁନାହାନ୍ତି, ଲୋକଙ୍କୁ ହଇରାଣ କରିକି କୋଟି କୋଟି ଟଙ୍କାର ଜମି ରେଟ୍ କରିଦେଉଛନ୍ତି। ଆପଣ ଜାଣିଛନ୍ତି? ଜାଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ। କଣ ଜମି ଓଡ଼ିଶାରେ ଜମି ରେଟ୍ ଗୋଟେ ପ୍ରକାର ହେବା ଦରକାର ନା ନାହିଁ? ଗୋଟେ ପ୍ରକାର ମାନେ କଣ? ନିୟମ ଅନୁସାରେ। ଆଚ୍ଛା, ଯଦି ନିୟମ ଅନୁସାରେ ଗୋଟେ ପ୍ରକାର ହଉଛି, ଭୁବନେଶ୍ୱରରେ ଏକର ହେଇଛି 2,84,00,000, କପିଳ ପ୍ରସାଦ ମୌଜା, ଭୁବନେଶ୍ୱର ହାଟଟା ଯୋଉଟା ଲିଙ୍ଗରାଜ ମନ୍ଦିର ପାଖ ଗାଁ ଗୁଡାକ, ସେଇଟା ହେଇଛି 2,84,00,000 ପେର ଏକର। କିନ୍ତୁ ଆପଣ ଜାଣିଛନ୍ତି ବ୍ରହ୍ମପୁର ଟାଉନରେ, ସେଇଟା ଗୋଟେ ଟାଉନ ମ୍ୟୁନିସିପାଲିଟି, ଏଇଟା ବି ଟାଉନ, ବ୍ରହ୍ମପୁର ଟାଉନ ହେଇଛି 25 କୋଟି ପେର ଏକର। ଏଇଠି ଜଣେ ଏକଟେ ଜମି ବିକିବ ମାନେ 25 କୋଟିରେ 25 କେତେ ହେଲା? 1,75,00,000 ବୁଝିଲ? 25 କୋଟିରେ 1,75,00,000 ଷ୍ଟାମ୍ପ ଡ୍ୟୁଟି ଦବ, ରେଜିଷ୍ଟ୍ରି କରିବ। ହେଲେ ପ୍ରକୃତିରେ ଏକଟା ଜମିଟା ସେ ଟାକ୍ସ ପଇସାରେ ମଧ୍ୟ ହଉନି। 25 କୋଟି ବୋଲି ସରକାର ଡିକ୍ଲେୟାର କଲା, ଟାକ୍ସ ଦବ 1,75,00,000, କିନ୍ତୁ 1,75,00,000 ତାଙ୍କୁ ମିଳୁନି ବଜାର ରେଟ୍ରେ। ଏଇ ତହସିଲଦାର ମାନେ ଏଇଟା କରିଛନ୍ତି, ତାଙ୍କୁ ଦୁଶୁନି। ଭୁବନେଶ୍ୱରରେ ତହସିଲଦାର ନାହିଁ, ସେ କାହିଁକି 2,84,00,000 ଗଲା? ତେଣୁକରି ଏଇଟା ମଧ୍ୟବିତ୍ତ ଲୋକଙ୍କର ମୁଣ୍ଡର ବିନ୍ଧାର କଥା। ଧନୀ ଲୋକ ପଡିଛି ଆଉ ତାର ତ 25 କୋଟି 2,000 କୋଟି କରିଦେଲେ ତାର କିଛି ଜାହେଜ ନାହିଁ। ତେଣୁକରି ମନ୍ତ୍ରୀ MLA କି କୌଣସି ରାଜନୈତିକ ବ୍ୟକ୍ତି କି ପଡିଛି ଆଉ ତାର ତ 25 କୋଟି 2,000 କୋଟି କରିଦେଲେ ତାର କିଛି ଜାହେଜ ନାହିଁ। ତେଣୁକରି ମନ୍ତ୍ରୀ MLA କି କୌଣସି ପ୍ରଶାସନିକ ଅଧିକାରୀ ତାର ମୁଣ୍ଡ ପୁରଉନାହାନ୍ତି। ଆମ ଜମି ଭରିଲା, ଆମର ରେଟ୍ ଭରିଲା, ଭଲ ହେଲା। ସେମାନେ ଏଇ ପ୍ରକାର ଏଇ ଚିନ୍ତାଧାରାରେ ଅଛନ୍ତି। ଇଆଡେ ମଧ୍ୟବିତ୍ତ ଲୋକ ମଲେ। ତେଣୁକରି ମଧ୍ୟବିତ୍ତ ଲୋକଙ୍କ ପାଇଁ ସରକାର କଣ କରିବ? ଜମି ରେଟ୍ ଭୁବନେଶ୍ୱରରେ 2,84,00,000 ଅଛି, ବ୍ରହ୍ମପୁର ହେଲା ଆମର ଗଞ୍ଜାମ ଜିଲ୍ଲାର ଟପ୍ ସହର, ସେଇଠି କୋଟିଏ ହବ। ତାହେଲେ ଭୁବନେଶ୍ୱରରେ 2,84,00,000 ଥିଲେ ବ୍ରହ୍ମପୁରରେ ତାର ଅଧା ହବ। ସେଇ ଅନୁକ୍ରମେ ଭଞ୍ଜନରେ ବନ୍ଦ କଲା ବେଳକୁ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏକର ହବ। କରନ୍ତୁ ଏଇଟା ଯଦି ପ୍ରକୃତରେ ପ୍ରଶାସନିକ ଅଧିକାରୀ ମାନେ ଚିନ୍ତା କରୁଛନ୍ତି, ଏ ସରକାରକୁ ବଞ୍ଚିବାକୁ ଇଚ୍ଛା କରୁଛନ୍ତି। ସରକାର ତ ଭଲ ସରକାର ବୋଲି କହୁଛନ୍ତି ନା, ହେଲେ ଭଲ ସରକାର ଭଲ କାମ କରନ୍ତୁ। ଆଉ ଆମେ ଏଇ ପ୍ରକାର ଜିନିଷ କଥାରେ ମୁଣ୍ଡ ପୁରେଇ ଆମେ ବର୍ତ୍ତମାନ ଆମର ମୁଣ୍ଡଟା ଏତେ ଭାରାକ୍ରାନ୍ତ ହେଇଗଲା, ଆଉ ପାରିଲୁନୁ। କୌଣସି ସରକାରୀ ଅଧିକାରୀଙ୍କୁ ମିଶିଲୁ, କିଛି କଲେନି। କୋଉ ରାଜନେତାଙ୍କୁ ଲେଖିକି ଦେଲୁ, 100 ଥର ମିଶିଲୁ, ତମେ ଆକୁ କୁହ ତାକୁ କୁହ, କହିଲେ ସିନା କିଛି ହେଲାନି। ହଁ ଆମେ କହିଛୁ, ଏ ମିଛ କଥା ଗୁଡା କହିଲେ। ତେଣୁକରି ବର୍ତ୍ତମାନ ଏଇ ଯୋଉ ଗରିବ ଲୋକମାନଙ୍କର କଥା, ଏଇ ଯୋଉ ମଧ୍ୟବିତ୍ତ ଲୋକଙ୍କ କଥା ଶୁଣନ୍ତୁ। ଏ ପ୍ରକାର ବ୍ୟବସ୍ଥା ଗଲା। ଏଇଟା ଜମି ଉପରେ ତ ବହୁତ କଥା ଅଛି। ଜମି କିଣା ବିକା ହଉଛି, ଭୁଲ ହଉଛି, କାହା ଜମି କିଏ ବିକି ଦଉଛି। ହେଲେ ଏ ଲ୍ୟାଣ୍ଡ ଉପରେ ବଡ ସମସ୍ୟା ହେଇଛି। ତେଣୁକରି ଏଇଟା ଆମେ ସବୁବେଳେ ଦେଖିଛୁ, ସରକାର ସହ ଲାଗିଛୁ। ବର୍ତ୍ତମାନ ନୂତନରେ ଭୂ ବନ୍ଦୋବସ୍ତ କରାଯାଉ। ଭୂ ବନ୍ଦୋବସ୍ତ କଲେ କଣ ହବ ନା, ଯୋଉ ଗୋସିଆ ପାରାରେ ଜମି ଅଛି, ସେ ଜମି ବର୍ତ୍ତମାନ 30 ନାତି ନାତୁଣୀ ତାର ହେଲେଣି ଲିଗାଲାଇଜ, ଏ ସମସ୍ତ ନାଁରେ ଯାହା ତା ଜମିର ପଟ୍ଟା ଦେଇପାରିବ। ସେଟଲମେଣ୍ଟ ହିଁ ଗୋଟିଏ ସଂସ୍ଥା, ଯୋଉଟା କି ଆଜି ସରକାର ଚିନ୍ତା କରନ୍ତୁ, ସେଇ ସଂସ୍ଥାକୁ ବଞ୍ଚାନ୍ତୁ, ନହେଲେ ଲୋକ ମରିଯିବେ। ଭାଇ ବାଡା ପିଟା ହେଇକିରି, ହଣାହଣି ହେଇକିରି ମରିଯିବେ। ମରିଗଲେଣି, ଲକ୍ଷ ଲକ୍ଷ କେସ୍ କୋର୍ଟକୁ ଗଲାଣି। ତେଣୁ OS&S ଆକ୍ଟ 1958 ଆଇନ ଅନୁସାରେ ପୁନଃ ଭୂ ବନ୍ଦୋବସ୍ତ କରାଯାଉ। ଏ ସମସ୍ତ ଏଇ ପ୍ରକାର 10ଟି କଥାରେ ଆମେ ସଂଗ୍ରାମ କରୁଛୁ। ଆପଣମାନଙ୍କ ପାଇଁ ଆମେ ଆହୁରି ଲଢ଼ିବୁ, ଆହୁରି କଥା କହିବୁ। ରାଜସ୍ୱ ବିଭାଗର 10 ଗୋଟି କଥା ଉପରେ ଆମେ ବିଭିନ୍ନ ସମୟରେ ପ୍ରେସ୍ ମିଟ୍, ସେମିନାର ସବୁ କରୁ। ତାର
रेजुलेशन कॉपी गवर्नमेंट को दऊ सब विभाग राजस्व विभाग प्रत्येक दफ्तर को दफ्तर से पहुँचे समस्त ज्ञान सार आसे किंतु ठीक समय रे ठीक पदक्षेप नेबाटा आमे देखुनु 10 गोटी व्यवस्था आपण को आमे आस्ते आस्ते परवर्ती एपिसोड मानक कहबू से 10 गोटी व्यवस्था मध्य सम्यक सूचना मुझे दूची आपण आज एपिसोड माध्यम शुणिले गरीब आ मध्यवित्त परिवार अवस्था भू बंदोबस्त सम्यक धारणा तो ये जो 10 गोटी पॉइंट है एक ओडिशा रे भू बंदोबस्त हेब भू बंदोबस्त नियम अनुसार 25 रु 30 वर्ष भितर पुनः पुनः भू बंदोबस्त हेबा दरकार ग्राम मानक किंतु आज को 40-45 वर्ष है ओडिशार अधिकांश सहर रे भू बंदोबस्त होई नाही तेणु रेकर्ड प्रचलन रे राजस्व विभाग रेकर्ड प्रचलन रे लोक पट्टा प्रदान करिवारे एक प्रकार स्थाणु अवस्था पलि आसी बापा गोसाईबापा मलेनी 20-30 लीगल हेयर्स बर्तमान पृथक पृथक दखल कर नाँ पट्टा हो पारनी केमती पट्टा हे भू बंदोबस्त हेले ही समस्त कनसर्न नहीं जी जार दखल प्रकार से विभाग पंचायत स्तर रे कैंप मान जीव कैंप मान बसबो से कैंप रे अमीन इन्स्पेक्टर कैंप अफसर सब रहिबे गोटे गोटे गाँव को 2-3 वर्ष लगे भू बंदोबस्त समापन हुए सर्वे हुए विभिन्न प्रकार तार स्टेज रे पट्टा मिले एटा 25-30 वर्ष तर हेबा कथा आज बंद हेलानी तेणुक या राज्य रे बहुत समस्या सृष्टि है लक्ष लक्ष केस दरबार को गलानी भू बंदोबस्त को यथाशीघ्र कार्यकारी करने आमे सरकार पाखे बहुबार आवेदन करुचु निवेदन करुचु राजस्व सचिव महोदय को बारंबार मिशुचु बोर्ड ऑफ रेवेन्यू रे बारंबार मिशुचु आउ यार केमती को प्रणाली हम किए कर बर्तमान स्टाफ नहांती स्टाफ रिटायर्ड होगले 20-30 वर्ष गोटे संस्था को स्थाणु कर स्टाफ आगे रिटायर्ड नहीं रही बर्तमान चिंता करूँ जी स्टाफ अच्छा जो 5टा सेटलमेंट अच्छी आम बृहत सेटलमेंट 5टा अच्छी ओडिशा रे 5टा सेटलमेंट रे प्राय 200-300 आउ स्टाफ अच्छा टेक्निकल स्टाफ मिनिस्ट्रियल स्टाफ से 200-300 स्टाफ को नहीं ये 5टा सेटलमेंट रे 5 गोटी ट्रेनिंग सेंटर खोलतु प्रति सेटलमेंट को 2-2 हजार अन्य 2-2 हजार नुआ रिक्रुटमेंट करी एम्प्लॉय पठातु से नुआ एम्प्लॉय को यही पुराना एम्प्लॉय माने ट्रेनिंग दिंतु द्वितीय कथा है जो मैंने रिटायर्ड होकर 5-7 वर्ष है घर को जाइए आणिक ट्रेन हिसाब से से 5टी सेटलमेंट जार जो स्थान अनुसार अपॉइंटमेंट दिंतु से दरमा दिंतु से ट्रेनिंग दिंतु हेले संस्था पुणी बंचो संस्था पुणी टेकअप हम पुणी गाँ गहली बंदोबस्त विभाग शिविर मान स्थापन हम शिविर मान स्थापन होता आप देखिए 20-30-40 वर्ष तले केमी गाँ गंडा सब समस्ते बंदोबस्त स्टाफ सब लोक बुझा सुझा कर जमी सर्वे कर एनक्वारी कर प्लट एनक्वारी कर पटा दौले या पूरा बंद है कि आश्चर्य कथा गोटे डिपार्टमेंट को स्थाणु करदे कौन यहाँ सरकार गोटे ठीक है यहीटा यथेष्ट भूल हो एबे ही समय अच्छी आउ जो 200-300 लोक अच्छे से भी रिटायर्ड हो यथाशीघ्र ये 5 गोटी सेटलमेंट को बंचातु सेटलमेंट ऑफिस रेड बिल्डिंग मान सेक्रेटेरिएट भाया बिल्डिंग थुआई किंतु एम्प्लॉय मान सब विदा कराला तेणुक यथाशीघ्र या करी लोक पट्टा दिंतु नतुबा भू बंदोबस्त पूरा स्थाणु हो गलानी आहरी लिभिज संसार आईटा ठीक काम नुह ये गला भू बंदोबस्त पार्ट भू बंदोबस्त पर आसला आमर
ଗ୍ରାମକଣ୍ଠ ପରମ୍ପରା ସେଟଲମେଣ୍ଟ ଗ୍ରାମକଣ୍ଠ ପରମ୍ପରା ସେଟଲମେଣ୍ଟ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ ପ୍ରତି ଗ୍ରାମରେ ଶହ ଶହ ଗ୍ରାମକଣ୍ଠ ଘର ଲୋକ ବାସ କରି ଅଛନ୍ତି ବା ଗ୍ରାମକଣ୍ଠ ଜାଗାରେ ଲୋକ ଘର କରି ବାସ କରି ଆସୁଛନ୍ତି। ତାଙ୍କର ବିଭିନ୍ନ ପ୍ରକାର କଟକଣା ଲାଗୁ ରହିଛି ଯେଉଁଟାରେ କି ଆଉ ତାଙ୍କୁ ପଟ୍ଟା ପ୍ରଦାନ କରାଯାଇପାରୁନି। ବର୍ତ୍ତମାନ ଶେଷ ନିଷ୍ପତ୍ତି ଅନୁସାରେ ଆମେ ଏଇଥିପାଇଁ ବୋଲି ଏଇ ଗ୍ରାମକଣ୍ଠ ସେଟଲମେଣ୍ଟର ସୁବ୍ୟବସ୍ଥା କେମିତି ହେବ, ଲୋକେ କେମିତି ପଟ୍ଟା ପାଇବେ, ସଲାମି କେମିତି ଏ ଯେଉଁ 20% ଥିଲା ତାକୁ 2% କରାଗଲା, ଏସବୁ କାମରେ ଆମେ ହାଇକୋର୍ଟରେ କେସ୍ କରିଥିଲୁ ଆମ ସଂଘ ତରଫରୁ। ହାଇକୋର୍ଟ ତାଙ୍କର ରାୟରେ ଦେଲା ପରେ ବର୍ତ୍ତମାନ ଚାଲିଛି, ଲୋକଙ୍କୁ ସୁବିଧା ପାଉଛନ୍ତି। କିନ୍ତୁ ତହସିଲଦାର ମାନେ ଏତିକି ବିଚାର କରନ୍ତୁ, ଯଦି ଜଣେ ପୁରୁଷାନୁକ୍ରମେ ଗୋଟେ ଘରେ ବାସ କରି ଆସୁଛି ତାକୁ ପଟ୍ଟା ଦେବାକୁ ଚିନ୍ତା କରନ୍ତୁ। ଆମର ଗ୍ରାମକଣ୍ଠ ନିୟମ ଅନୁସାରେ ପୋଜିସନର କାକା ମୁଖ୍ୟ, ଯିଏ ପୋଜିସନ୍ କରୁଛି ପୋଜିସନ୍ଟା ହିଁ ତା'ର ମୁଖ୍ୟ, ତା'ର ସେ ପୋଜିସନରକୁ ହିଁ ସେଇ ପୋଜିସନ୍ ଥିବା ଜାଗାର ପଟ୍ଟା ପ୍ରଦାନ କରାଯିବ। ଆଉ ଯଦି କରାନଯିବ ସେ ଘରଟା ଆଉ କାହାକୁ ଦେଇଦେବେ କି? ନାଇଁ, ତା ପାଇଁ ପଞ୍ଚାୟତର ପ୍ରୋକ୍ଲାମେସନ୍ ଜାରି ହେବ, ସ୍ଥାନୀୟ ନୋଟିସ୍ ଜାରି ହେବ, ତାର ଅବଜେକ୍ସନ୍ ଇନଭାଇଟ୍ ହେବ, ସବୁ କରିକି ପଟ୍ଟା ଦେବ। କ'ଣ ଅସୁବିଧା ଅଛି? ତେଣୁକରି 100% ଗ୍ରାମକଣ୍ଠ ଦଖଲ ଥିବା ଲୋକଙ୍କୁ ପଟ୍ଟା ଦିଅନ୍ତୁ। ଲୋକେ ହାହାକାରିଆ ହେଇଗଲେଣି, କୌଣସି ଆଉ ବାଟ ପାଉନାହାନ୍ତି। କିଏ କୁଆଡ଼େ କେଉଁଠୁ ଗଲାଣି, କିଏ କେଉଁ କାହା ପାଖକୁ ଗଲାଣି, କେଉଁ କୁଲ ପାଖକୁ କିଏ ଯାଇ ପରିଚାଳନା ବସିଲାଣି, କିନ୍ତୁ କିଛି ପଟ୍ଟା କିଛି ହେଇପାରୁନି। ବହୁତ ଲୋକ ଗ୍ରାମକଣ୍ଠ ପଟ୍ଟାରୁ ପାଇବାରୁ ବଞ୍ଚିତ ହେଇଛନ୍ତି। ତେଣୁକରି ୟାକୁ ଯଥାଶୀଘ୍ର କରାଯିବା ପାଇଁ ଆମେ ପ୍ରଶାସନକୁ, ସରକାରଙ୍କୁ ଏଇ ମାଧ୍ୟମରେ ଅନୁରୋଧ କରୁଛୁ। ଗ୍ରାମକଣ୍ଠ ଗଲା, ଗ୍ରାମକଣ୍ଠ ଉପରେ ଆସିଲା ଆପଣଙ୍କର ବର୍ତ୍ତମାନ 19(1)(c)(OLR) ଆକ୍ଟ 1960। ସେ କ'ଣ ସେଟଲମେଣ୍ଟ ପରେ ଯେଉଁ ଲୋକମାନଙ୍କର ଜଏଣ୍ଟ ହୋଲ୍ଡିଂ ରହିଗଲା, ଜଏଣ୍ଟ ପଟ୍ଟା ରହିଗଲା, ଭାଇମାନଙ୍କ ଭିତରେ ଯେଉଁ ଜଏଣ୍ଟ ପଟ୍ଟା ରହିଥିଲା ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ସେମିତି ଅଛି। ସେମାନେ ମଲେଣି, ତାର 20-30 ବଂଶଧର ହେଲେଣି। ଏ ସମସ୍ତଙ୍କର ଦଖଲ ଅନୁସାରେ ପଟ୍ଟା ଫାଡ଼ କରିବା ପାଇଁ, ଖାତା ଫାଡ଼ କରି ସମସ୍ତଙ୍କୁ ପଟ୍ଟା ଦେବା ପାଇଁ ସେଇ ବ୍ୟବସ୍ଥା ହେଉଛି 19(1)(c)(OLR) ଆକ୍ଟ 1960। ହେଲେ ସେ ଅନୁସାରେ କ'ଣ କରାଯିବ? ଆମର ବ୍ୟବସ୍ଥା ଅନୁସାରେ 2016ରେ ଆମର ରାଜସ୍ୱ ସଚିବ ଥିଲେ ଡକ୍ଟର ମୋନା ଶର୍ମା, ସେ ଗୋଟେ ଚିଠି କରିଛନ୍ତି କେମିତି 19(1)(c)ରେ ସମସ୍ତଙ୍କୁ ପଟ୍ଟା ଦିଆଯାଇପାରିବ। RI ଅମିନ ଯିବେ, ସବୁ ପ୍ଲଟ୍ ଏନକ୍ୱାରି କରିବେ ଗୋଟେ ଖାତାର, ସେ ଖାତାର ପ୍ଲଟ୍ରେ କିଏ କିଏ ପୋଜିସନ୍ ଅଛି ତାର ଗଛ ଟିପିବେ। ସେ ଅନୁସାରେ ଗୋଟେ 9(1)(c) ଫର୍ମରେ ଲୋକ ଦରଖାସ୍ତ ଦେବ। ସେ ଦରଖାସ୍ତ ଅନୁସାରେ ଆଗରୁ ତ ଏନକ୍ୱାରି ହେଇଛି, RI ଅମିନ କରିକି ଦେଇଥିବେ। ସେ ଅନୁସାରେ ଏନକ୍ୱାରି ରିପୋର୍ଟ ଯିବ, ତହସିଲଦାର ତାକୁ ଅର୍ଡ଼ର କରିବେ, ଯାହା ନା ତା ଅର୍ଡ଼ର ହେଇକି ସବରେଜିଷ୍ଟ୍ରକୁ ପଠାଇବେ। ସବରେଜିଷ୍ଟ୍ର ବିନା ଷ୍ଟାମ୍ପ ଡ୍ୟୁଟି ଆଣ୍ଡ ଫିଜ୍ରେ, ବିନା କୌଣସି ଟଙ୍କାଟିଏ ବି ଲାଗିବନି, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ଡକୁମେଣ୍ଟଟା ପ୍ରିପାରେସନ୍ କରାଇବେ। ସେଇ ରେଜିଷ୍ଟ୍ରେସନ୍ ଡକୁମେଣ୍ଟଟା ପୁଣି ତହସିଲଦାରଙ୍କ ପାଖକୁ ଆସିବ। ତା ଅନୁସାରେ ସମସ୍ତଙ୍କ ନାଁରେ ପୃଥକ ପଟ୍ଟା ମିଳିଯାଇପାରିବ। କେତେ ସୁନ୍ଦର ବ୍ୟବସ୍ଥା କରାଇ ସରକାର କରିଛନ୍ତି। ଆକୁ ଯଦି ପ୍ରଶାସନ ସ୍ତରରେ ଆମେ କରିବାନି ହେଲେ ଆଉ କ'ଣ କରାଯିବ? ତାକୁ ମୁଁ କହୁଥିଲି, ପ୍ରଶାସନିକ ବ୍ୟବସ୍ଥାରେ ପ୍ରଶାସନିକ ଅଧିକାରୀମାନେ ଏ କାମ କରିବେନି, ତାକୁ ରାଜନୈତିକ ବ୍ୟକ୍ତିବିଶେଷ ବା ମନ୍ତ୍ରୀ MLA ମାନେ ଜଗିବେନି, କୌଣସି ପ୍ରକାର ପ୍ରଶ୍ନ ପଚାରିବେନି, କେଉଁଠି ପ୍ରଶ୍ନ ଉତ୍ଥାପନ କରିବେନି, କ'ଣ ହେବ? ଏମିତି ଆଜ୍ଞା ଲୋକ ବର୍ତ୍ତମାନ ଯେମିତି ଅସୁବିଧା ଭୋଗ କରୁଛନ୍ତି, ଆହୁରି ଅସୁବିଧା ଭୋଗ କରି ଚାଲିବେ। ଆଉ କିଛି ହେବନି, ଲାଷ୍ଟକୁ ସବୁ ପ୍ରକାର ଗଣ୍ଡଗୋଳ ଅଛି ଜମା ହେବ। ହେଲେ 19(1)(c)ରେ କରିବା ପାଇଁ ଇଆଡ଼େ RI ଅମିନ ତହସିଲଦାର ଏଭେଲେବଲ୍ ହେଉନାହାନ୍ତି ବୋଲି ଆମେ ଯଦି କହିବା, ଯଦି ସମୟ ଦେଇପାରୁନାହାନ୍ତି, ଆଉ ଭୂବନ୍ଦୋବସ୍ତଟା କେମିତି ସେମାନେ କରିଦେବେ? ଭୂବନ୍ଦୋବସ୍ତରେ ଯେଉଁ ନୂଆ ଭୂବନ୍ଦୋବସ୍ତ ଆଇନ କଲେ, OSS&S ଆକ୍ଟ 2012 ବା ହାଇଟେକ୍ ସର୍ଭେ, ତାହିଁରେ ଏମିତି କରିବେ, ସେମିତି କରିବେ, ଫଟୋ ଉଠେଇକିରି ମ୍ୟାପ୍ କରିବେ। ସେପଟୁ ଲାଇସେନ୍ସଡ୍ ସର୍ଭେୟର ଆସିବେ, କ୍ୱାଲିଫାଏଡ୍ ସର୍ଭେୟର, ସେମାନେ ରେକର୍ଡ଼ ତିଆରି କରିବେ। କାହିଁ 2012-2024 ହେଲା, 12 ବର୍ଷ ବିତିଗଲା, 12ଟା ଗାଁ ମଧ୍ୟ ହେଇପାରିନି। ତେଣୁକରି ତାକୁ ଆମର ସବୁବେଳେ ସରକାରଙ୍କୁ ଅନୁରୋଧ, ସେଇଟା ଯେହେତୁ କିଛି ହେଇପାରିଲାନି, 2014ରେ
लक्ष लक्ष दरखास्त नेले सेटा मध्य कार्यकारी हेलानी से कौन पकईदेले कहीं से संस्था को आम विश्वास करवा तापर कहीं आम रखा आशा रखा जो OS&S एक्ट 1958 भू बंदोबस्त व्यवस्था आउ रूल्स 1962 से प्रकार जमी चलता देश स्वाधीन होगाठू 1990 पर्यंत से व्यवस्था पुनः प्रचलन करंतु से व्यवस्था रही सरकार पाखे से व्यवस्था रही सी हटिनी ताकू यथाशीघ्र ए नुआ स्टाफ नियुक्ति प्रचलन करंतु करी समस्त को पटा प्रदान करंतु सरकार लाभ यथेष्ट अच्छी आई कहीं एकर 12 टंका 50 टंका 30 टंका थिला बर्तमान एकर 200 500 तुम कर दियो 4-5 गुण 7 गुण राजस्व पाइब राजस्व वृद्धि यहाँ गोटे विराट पथ प्रदर्शक तेणुक यथाशीघ्र भू बंदोबस्त करंतु राजस्व सरकार आसो लोके पट्टा पाइबे पट्टा पाइबा द्वारा से निजर जमीर बिका किଣା करें भूबंधरे बंधा करें बैंक सोसाइटी ऋण आनीपारे जमीर कौन प्रकार लैंड एक्विजिशन हेले ना पट्टा थी पैसा पाइपर हाँ जमीर ठीक शिस्तु बांधि पारे एवं शिस्तु बांधा गले से कहते ये पट्टारे 3000 बाकी अच्छी तुम बांध 3 टंका आमर हो कि 30 टंका हो कि अद्भुत व्यवस्था मानुअली जमी शिस्तु कलेक्शन होता सेमती शिस्तु कलेक्शन हो जी जमी जार बांधा था से बांधु यहाँ प्रशासन दृष्टि दिंतु यहाँ गोटे जघन्य अपराध भली लगुच आमको तेणुक ए भूबंदोबस्त हेल्ले ये सब हटिज लोके सब पट्टा पाइपर गंडगोल हेनी आपड़ देखिए गोटे गाँ सहर विशेषकर सहर तली गाँ गुड़ाक गोटे गोटे गाँ 2000 प्लट थिला गत सेटलमेंट रे वर्तमान 2 लाख प्लट हो सारा प्लटिंग होगी जो 10टा रोड थिला एक्जिस्टिंग रोड विलेज रोड ताको बर्तमान 500 रोड हो गला गोटे गाँव 500 रोड रो मैप ये जो 2000 प्लटा 2 लाख प्लट ला तार मैप किए तैयारी करिवो से कौन तहसीलदार ऑफिस रे जो हाईटेक वाला करदे नाही नाही यहाँ असंभव हो सारी प्रमाणित हो सारानी तापर विश्वास रखतुनि वर्तमान केमिति हम यही भूबंदोबस्त संस्था ही करें जो पथ आपण मानक देखलु जो नीति नियम आपण मानक अनुरोध कलु ताकू लागू करंतु यथाशीघ्र करने सरकार प्रशासनिक अधिकारी में तत्परता प्रकाश करंतु ये गला भूबंदोबस्त आउ ग्रामगंड सेटलमेंट 3 नंबर आमर है 1991 4 नंबर आसला उइल देखु गंजाम जिला बा दक्षिण ओडिशा रे जेहेतु यही जिला गुड़िक मद्रास प्रेसिडेंसी अंडर रे थिला मद्रास अंडर रे थिबा जोगु तार नियम अनुसार यही जिला गुड़िक उइल करवा लोक मरीगला आउ उइल प्रोबेट दरकार नहीं कोर्ट रे डायरेक्ट तहसीलदार पट्टा दे पारे तो तहसीलदार पट्टा देलेनी बहुत हैरान हेले लोक तापर जिला जज आदेश है से मानलेनी तापर हाईकोर्ट आदेश देले से मानलेनी माननीय हाईकोर्ट अदालत आदेश पर जो मानलेनी आमे तापरे पुणी हाईकोर्ट को गलु ए सब निर्देश प्रशासन करूना बोली तो हाईकोर्ट निर्देश आसला गवर्नमेंट को भी आम प्रे कलु गवर्नमेंट आमर संस्था तरफ आम बारंबार गवर्नमेंट को मिसिलु कलेक्टर को मिसिलु बर्तमान वर्षे है चली उइल जड़े करी मरीगला तार जा ना उइल कर ताना पटा हो पार्टी जदि किए करूना आकू टे मान्यता दिंतु माननीय अदालत आदेश को मान्यता देकरी पट्टा प्रदान करंतु एबे गोटे जिले में गोटे मुझे देखुली से कले कलापर हाईकोर्ट गले हाईकोर्ट कहीदेले जे बिना प्रोबेटे तुम यही स्थान मानक पट्टा प्रदान करने को बाध्य बर्तमान पुनः पुनः आदेश आसला लोक मैंने तथा प्रशासन जो स्थाणुता को भय करुँच प्रशासन अधिकारी मान आमर अनुरोध उइल आमर जो जिला मानक बिना प्रोबेटे हो पार्टी यथाशीघ्र से आवेदन प्रकार करंतु यहाँ आमर अनुरोध
तापर आसला आपणकर 8A कौन OLR सेक्शन 8A आप OLR एक्ट 1960 किसम परिवर्तन अदर देन एग्रीकल्चर यूज हेले गोटे जमी एग्रीकल्चर जमी रु अन्य जेकोसी प्रकार कमर्शियल रेसिडेंशियल इंडस्ट्रियल जेकोसी प्रकार यूज हेले आपण व्यवहार आसिले आपण तार प्रीमियम देवे प्रीमियम गवर्नमेंट फिक्स करछंती सहर रे म्युनिसिपालिटी 3 लाख NSC रे 75,000 नेशनल हाईवे रे 3 लाख कोटी कोटी जगह दिखाई इंडी डेवलपमेंट एरिया रे 30,000 स्टेट हाईवे कड़ रे 1 लाख यहीपरी 4टा क्लॉज पर 5 नंबर क्लॉज रे कौन थिला 1,000 per acre और 5% ऑफ मार्केट वैल्यू विच इज मोर से क्षेत्र रे सेटारे गोटे अवास्तव चित्र सब देखादेला तेणुक आम बारंबार सरकार को प्रार्थना करूँ दरखास्त माध्यम संघर रेजुलेसन माध्यम सेटा को 1,000 जो अच्छी से 10,000 कर दिंतु जेहेतु ता 4 नंबर क्लजरा हूँ आम डेवलपमेंट अथॉरिटी 30,000 अच्छी यहाँ रूराल 10,000 कर दिंतु बर्तमान सरकार गोटे विराट भूल कर बसिले कौन ना 10,000 कले कि से 1,000 कले कि 5% कले 1% ऑफ बेंच मार्क वैल्यूएशन करदे फॉर ऑल कैटेगरीज 1 to 5 पर्यंत जोटा कि आपण शुणिले आश्चर्य हे आज्ञा ब्रह्मपुर 8 कोटी 10 कोटी 25 कोटी पेर एकर अच्छी हेले आम एकर को 8 लाख 10 लाख 25 लाख देवु OLR सेक्शन 8A रे भुवनेश्वर 3 कोटी अच्छी 3 लाख दब से भुवनेश्वर बासिंदा सम्बलपुर 2 कोटी 2 लाख दब कहीं 1% ऑफ एम करदे ना आज्ञा यथाशीघ्र यहाँ को उठातु आम ऑब्जेक्शन देलु कर्णपात करना बर्तमान कर्णपात करंतु लोकंर गुहारी शुणु यापाई बोली बहुत लोक हैरान हेले आउ किए पैसा बांधि पाना कहीं जो 3 लाख बंधा होता म्युनिसिपालिटी 10 लाख 25 लाख किए बांध कहीं बांध गोटे आईन रे कराब ओडिशा सारा गोटे प्रकार आईन हम ना थिला भी नेशनल हाईवे कड़े 3 लाख ओडिशा सारा थिला म्युनिसिपालिटी को म्युनिसिपालिटी कॉर्पोरेशन 3 लाख से ओडिशा सारा थिला एबे भुवनेश्वर 3 लाख ब्रह्मपुर 25 लाख तेणुक यथाशीघ्र जिमिति थिला सेमिति 1 2 3 4 क्लॉज सेम रहू केवल 5 नंबर क्लॉजटा 1,000 बदली 10,000 कर दियो परसेंटेज ना बोले ठीक हम लोकंर कलेक्शन ठीक हम देवाटा ठीक हम सरकार नेबाटा भी ठीक हम यही प्रकार व्यवस्था भितर आमर ये जो 10 गोटी व्यवस्था आम तापरे लागिचु ये 10 गोटी व्यवस्था केमती कार्यकारी हो लोक कि तार फायदा पाइबे हाँ लोकंर सब समय ये तहसिल काम RI पाखु जबारे BDO को जबारे आहिरा सरीगला लोक आ कम कर कौन घरे तो युवक पुओ झील जहाँ अच्छा से जानते से को प्रकार व्यवस्था अच्छा घरे सीनियर सिटीजन ही खाइबा पड़ुची तेणुक आपण मैंने बंचातु ये घोर जो अवहेला होची आकु यथाशीघ्र बंचातु यही प्रकार जो विभिन्न व्यवस्था आम तो आस्ते आस्ते सब पुंखानुपुंख आलोचना करवा बर्तमान आग को आम कौन करवा आसंदा एपिसोड आपण मैंने जानवे रहिलु जय हिंद जय जगन्नाथ।